ଚାଲନ୍ତୁ ଆଜି ଜାଣିବା ଆର୍ ସି ଏମ୍ ହେଲ୍ଥ ଆପ୍କୁ ଆମେ କେମିତି ଲଗ୍ଇନ୍ କରିବା। ତ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆର୍ ସି ଏମ୍ ହେଲ୍ଥ ବୋଲି ଆପଣ ସର୍ଚ୍ଚ କଲେ ଆସିଯିବ ଆର୍ ସି ଏମ୍ ହେଲ୍ଥ। ଅଲରେଡ଼ି ଏ ଆପ୍ଟି ମୋ ମୋବାଇଲରେ ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଏବେ ଓପନ୍ କରିବା। ଆପଣ ଇନଷ୍ଟଲ୍ କରିସାରିଲେ ଓପନ୍ କରିବେ। ଓପନ୍ ପରେ ଆପଣଙ୍କୁ ଏଇଠି ଏମିତି ଭାଷା, ଆପଣ ବହୁତ ସାରା ଲାଙ୍ଗୁଏଜ୍, ଇଣ୍ଡିଆର ପପୁଲାର ଲାଙ୍ଗୁଏଜ୍ ସବୁ ଅଛି। ଆପଣ ଯେଉଁ ଭାଷାରେ କମ୍ଫର୍ଟେବଲ୍ ତାକୁ ସିଲେକ୍ଟ କରିବେ। ଯେମିତି ଓଡ଼ିଶା, ତ ମୁଁ ଓଡ଼ିଆ। ତାପରେ ଆପଣଙ୍କର ଏଠି ମୋବାଇଲ ନମ୍ବରକୁ ଆପଣ ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି ପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସରେ ଆପଣ ଟିକ୍ କଲା ପରେ ଆପଣଙ୍କୁ ଓଟିପି ଆସିବ। ତ ଓଟିପି ଅଲରେଡ଼ି ଆସିଗଲା। 9 ଓଟିପି ପରେ ଆପଣ ଆଗକୁ ଯିବେ। ଏବେ ଦେଖନ୍ତୁ ଆପଣଙ୍କର କ'ଣ ମାଗୁଛି ନା, ଯେମିତି ମୋ ନାଁକୁ ମୁଁ ଏଣ୍ଟ୍ରି କଲି। ତାପରେ ଆପଣଙ୍କର ଏଠି ଜନ୍ମ ତାରିଖ ଆପଣ ଡେଟ୍, ମାସ ଏବଂ ବର୍ଷ ହିସାବରେ ଆପଣ ସିଲେକ୍ଟ କରିବେ। ଏଠି ପୁରୁଷ କି ମହିଳା ଆପଣ ଯେଉଁଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ ପିନ୍କୋଡ଼୍, ମୋର ଯେମିତି ପିନ୍କୋଡ଼୍ ମୁଁ ଏଣ୍ଟ୍ରି କରିଦେଲି, ଅଟୋମେଟିକ୍ ଆସିଗଲା। ରେଫରାଲ୍ କୋଡ଼୍ ଅଲରେଡ଼ି ଯେହେତୁ ମୋର ଇଏ ଅଛି, ଆକାଉଣ୍ଟ ଅଛି, ଅଟୋମେଟିକ୍ ଇଏ ମୋର ଯେମିତି ସମ୍ପୂର୍ଣ୍ଣ ପାଖାପାଖି ସବୁ ଏସବୁ ଡିଜିଜ୍ ଉପରେ ଅଛି। ବହୁତ ଯେଉଁଗୁଡ଼ାକ ଆଜିକା ଡେଟ୍ରେ ଜୀବନଶୈଳୀ ଜନିତ ଯେତେ ସବୁ ସମସ୍ୟା ତା ଦେହରେ ଅଛି। ଆପଣ ଯେଉଁଟା ସମସ୍ୟା ତାକୁ ଆପଣ ସିଲେକ୍ଟ କଲେ ସେଇଟା ଆପଣଙ୍କର ପ୍ରାୟୋରିଟିରେ ସେ ଆପ୍ରେ ଟପ୍ରେ ଦେଖେଇବ। ଯେମିତି ମୋର ସମ୍ପୂର୍ଣ୍ଣ ହେଲ୍ଥ ଉପରେ ଦରକାର, ତେଣୁ ମୁଁ ସେଇଟାକୁ ସିଲେକ୍ଟ କଲି। ଅଟୋମେଟିକ୍ ଦେଖନ୍ତୁ ଆସିଗଲା। ତ ମୋର ଏସବୁ ଜିନିଷ ସମସ୍ୟା ଉପରେ ବା ଏସବୁ ଜିନିଷ ଉପରେ ଆସିଗଲା। ଯଦି ଆପଣ ଏଥିରେ ଗୋଟେ ଜିନିଷ ଦେଖିବେ, ସବୁ ଡିଜିଜ୍ର ସର୍ଟର ଜାଣିବା ପାଇଁ ହେଲେ କିଛି ମୁଖ୍ୟାଂଶ, ତାହେଲେ ତାର ଗୋଟେ ଅପସନ୍ ରହୁଛି। ଗୋଟେ ସମ୍ପୂର୍ଣ୍ଣ ସାରାଂଶ ଜାଣିବାକୁ ହେଲେ ରାଇଜ୍ ଫର୍ମୁଲା ହିସାବରେ ତାର ଗୋଟେ ରହୁଛି। ଯେମିତି ଦେଖନ୍ତୁ, ସମଗ୍ର ସ୍ୱାସ୍ଥ୍ୟରେ ଏଠି ରହିଲା ସାରାଂଶ। ଆପଣ କେବଳ କିଛି ମୁଖ୍ୟ ମୁଖ୍ୟ ଜିନିଷକୁ ଆପଣ ଏଠି ଦେଖିପାରିବେ, ଯେଉଁଟାକ ଫଟାଫଟ କାହାକୁ ବତେଇବାର ଅଛି, ନିଜେ ଜାଣିବାର ଅଛି, ସେଇଟା ଜିନିଷ। ଦ୍ୱିତୀୟ ରହିଲା ଏଠି ଦେଖନ୍ତୁ ପୁରା ସାମଗ୍ରୀ। ଏଠି ରାଇଜ୍ ଫର୍ମୁଲା ହିସାବରେ ଆପଣଙ୍କ ରୁଟିନ୍ କେମିତି ରହିବା ଦରକାର, ଖାଇବା ପାଣି ପିଇବା କେମିତି ରହିବା ଦରକାର ଏବଂ ସପ୍ଲିମେଣ୍ଟ ଆକୁରେଟ୍ କ'ଣ ନେବେ, କେମିତି ନେବେ ଏବଂ ମାନସିକ ସ୍ୱାସ୍ଥ୍ୟ, ଇମୋସନାଲ୍ ହେଲ୍ଥ କେମିତି ରଖିବେ। ଠିକ୍ ଏଇଟା ଗୋଟେ ରିସର୍ଚ୍ଚ ବେସ୍ ଜିନିଷ ବା ଆପ୍, ଯେଉଁଥିରେ ଆମେ ବହୁତ ସାରା ଖାସ କରି ନିଜେ ଆର ହେଲ୍ପ ନେଇପାରିବା ଏବଂ ବହୁତ ସାରା ଆମ ଆଖପାଖ ସମ୍ପର୍କୀୟମାନଙ୍କୁ ଆମେ ହେଲ୍ପ କରେଇ ପାରିବା ବା ସଠିକ୍ ଜାନକାରୀ ଦେଇପାରିବା। କାରଣ କ'ଣ ନା, ୟୁଟ୍ୟୁବ୍ ଏବଂ ଅଲଗା ମାଧ୍ୟମରେ ବହୁତ ସାରା ତଥ୍ୟ ଆମ ପାଖରେ ଆଜିକା ଡେଟ୍ରେ ଡାଟା ଆଭେଲେବୁଲ୍ ହେଉଛି। କିନ୍ତୁ ସେ ଡାଟା ରିସର୍ଚ୍ଚ ବେସ୍ କି ମୋ ଜୀବନଶୈଳୀ ହିସାବରେ ଆକୁରେଟ୍ ଦରକାର କି ସେଇ ହିସାବରେ ଆବଶ୍ୟକ କି ନାହିଁ, ଆମେ ତାକୁ ଜଣା ନାହିଁ। ତେଣୁ ଆମେ ଯଦି ଭୁଲ ଭାଲ ତଥ୍ୟ ନେଇକି, ଯେଉଁଠୁ ସେଇଠୁ ଡାଟା ନେଇକି ଆମେ ଆପଣେଇବା କୌଣସି ସମସ୍ୟାକୁ ବାହାରିବା ପାଇଁ, ତାହେଲେ ଆମେ ହୁଏତ ଗଲତ ରାସ୍ତାରେ ଯାଇପାରିବା। ତେଣୁ ଏଇଟା ଗୋଟେ ପର୍ଟିକୁଲାର ସେଇ ଜିନିଷକୁ ଆପଣ କ'ଣ କରିବେ, ତାର କେଉଁ ଯୋଗାସନ, କେଉଁ ଖାଦ୍ୟ, କେମିତି ଆପଣ ସପ୍ଲିମେଣ୍ଟ ନେବେ ଏବଂ ମାନସିକ ଅବସ୍ଥା କ'ଣ ରହିବ, ଏଥିରେ ଆପଣ ସମ୍ପୂର୍ଣ୍ଣ ଡାଟା ତଥ୍ୟ ପାଇପାରିବେ। ତେଣୁ ଆଗେ କିନ୍ତୁ ପ୍ରଥମେ ଆମେ ଡିଟେଲ୍ସ ପଢ଼ିକି ନିଜେ ଆପଣେଇ ପାଇଲେ ବହୁତ ସାରା ସାଥୀକି ଆମେ ହେଲ୍ପ କରିବା, କାହିଁକିନା ଆପଣ ସେଇ ହିସାବରେ ଆପଣଙ୍କ କଥାରେ ବିଶ୍ୱାସ ଏବଂ ଭରସା ସାମ୍ନା ଲୋକ ଉପରେ ପଡ଼ିବ। ତ thank you. App ଟିକେ ବ୍ୟବହାର କରନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ